ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତିର ସୁଯୋଗ ବାହାରିଛି ITI ଆଉ ଡିପ୍ଲୋମା ପିଲାମାନଙ୍କ ପାଇଁ। ଦେଖନ୍ତୁ ଆପଣମାନଙ୍କୁ ୟୁଟ୍ୟୁବରେ ବହୁତ ସାରା ଫେକ୍ ଭିଡ଼ିଓ ମିଳୁଥିବ, ଯେଉଁଠି ଫେକ୍ ଭିଡ଼ିଓ ଆଉ ଭଲ ରିଏଲ ଭିଡ଼ିଓରେ ଆପଣ ଫରକ କରିପାରୁନଥିବେ। ସବୁବେଳେ ମନେ ରଖନ୍ତୁ, ଯେକୌଣସି ପିଲା ତା'ର ଯେତେ ବି ସବସ୍କ୍ରାଇବର ଥାଉଛି, ସେ ଯଦି ଅଫିସିଆଲ ୱେବସାଇଟ୍ରୁ ଷ୍ଟାର୍ଟିଂ କରୁଛି ତାହେଲେ ଜାଣିନେବ ଯେ ସେ ଠିକ୍ ଭିଡ଼ିଓ କରୁଛି। ଆଉ ବହୁତ ସାରା ଅଡ଼ି ଇନଫର୍ମେଟ ଭଳିଆ ବହୁତ ଜଣ ଅଛନ୍ତି ଯେଉଁମାନେ ଆପଣମାନଙ୍କୁ ଠକୁଛନ୍ତି ବହୁତ ଦିନରୁ, ଆପଣମାନେ ଜାଣିପାରୁନାହାନ୍ତି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ବେଶୀ ସମୟ ନଷ୍ଟ ନ କରିକି ଦେଖନ୍ତୁ। ଅଫିସିଆଲ ୱେବସାଇଟ୍ ହେଉଛି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର sale.co.in। ସେଲ୍ ହେଉଛି ଷ୍ଟିଲ୍ ଅଥରିଟି ଇଣ୍ଡିଆନ୍ ଲିମିଟେଡ୍, ତା'ର ଫୁଲ୍ ଫର୍ମଟା ରହୁଛି, ଠିକ୍ ଅଛି। ଏଠିକି ଆସିଲା ପରେ ଦେଖନ୍ତୁ ଆପଣଙ୍କୁ କ୍ୟାରିୟର ଅପ୍ସନ୍କୁ ଯିବାକୁ ପଡ଼ିବ। ତା'ର ଡିଟେଲ୍ସ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ବାହାର କରିକି କେମିତି ବାହାର କରନ୍ତି ଦେଖିନେବେ, ଜାଣିନେବେ। ୱାନ୍ସ ଜାଣିଲା ପରେ ବାରମ୍ବାର ମୋ ଭିଡ଼ିଓ ଦେଖିବାକୁ ପଡ଼ିବନି, ତ ସେଇପାଇଁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା କମ୍ପ୍ଲିଟ୍ କରିଦେଉଛି। ଦେଖନ୍ତୁ ତଳକୁ ଆସିବେ, ଏଇଠି ଦେଖନ୍ତୁ ଜବ୍ସରେ ରିକ୍ୱାୟାରମେଣ୍ଟ ଅଫ୍ ବଏଲର ଅପରେଟର ଇଲେକ୍ଟ୍ରିକାଲ ସୁପରଭାଇଜର, ଏଇ ଫର୍ମଟା ଯେଉଁଟା ଆମର ବାହାରିଛି ତା ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କୁ PDFଟା ମିଳିଯିବ, ଠିକ୍ ଅଛି। ଦେଖନ୍ତୁ PDF ଆସିଗଲା, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ରାଉରକେଲା, ଏଇଟା ତା'ର ଅଫିସିଆଲ ୱେବସାଇଟ୍ର ଅଫିସିଆଲ PDF ଫର୍ମ, ଠିକ୍ ଅଛି। ଏଠି ପୋଷ୍ଟ ଅଛି କ'ଣ, ଅପରେଟର କମ୍ ଟେକ୍ନିସିଆନ ବଏଲର ଅଛି 20 ଭେକେନ୍ସି, ଯେଉଁଥିରେ SC ପାଇଁ 3ଟା, ST ପାଇଁ 4ଟା, OBC ପାଇଁ ଗୋଟେ, EWSରେ 2ଟା, ଜେନେରାଲର 10ଟା, ଅନ୍ରିଜର୍ଭର, ଠିକ୍ ଅଛି। ହ୍ୟାଣ୍ଡିକେପ୍ ପାଇଁ 2ଟା ଅଛି, ହ୍ୟାଣ୍ଡିକେପ୍ର ଅଦର୍ସ ପାଇଁ ଅଛି। ନେକ୍ସଟ ରହୁଛି ଆମର ଅପରେଟ କମ୍ ଟେକ୍ନିସିଆନ ପାଇଁ ଅଛି, ଯେଉଁଥିପାଇଁ 10ଟା ପୋଷ୍ଟ ଅଛି ଆମର ଭେକେନ୍ସି, ସେଥିରୁ SC ST ସବୁର ରିଜର୍ଭେସନ୍ ଆପଣ ଏଇଠି ପାଇଯିବେ। ନେକ୍ସଟ ରହୁଛି ଆମର ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ ଟ୍ରେନିଂ, ଏଇଟା ରହୁଛି ITI ପାଇଁ। ଉପରଟା ଯେଉଁଛି ଅପରେଟର କମ୍ଟା ସେଇଟା ହେଉଛି ଡିପ୍ଲୋମା ପାଇଁ, ଠିକ୍ ଅଛି। ଡିପ୍ଲୋମା ପାଇଁ ଟୋଟାଲ 30ଟା ପୋଷ୍ଟ ଅଛି, ଆଉ ITI ପାଇଁ ଟୋଟାଲ 80ଟା ପୋଷ୍ଟ ଅଛି, ଠିକ୍ ଅଛି। ଏଇଟା ଆମର ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ସେଇଥିରେ, ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କୁ ଦେଖନ୍ତୁ ରିଜର୍ଭେସନ୍ କ'ଣ ରହୁଛି, SC ST OBC EWS ସମସ୍ତଙ୍କ ପାଇଁ ରିଜର୍ଭେସନ୍ ରହିଛି ଗଭର୍ଣ୍ଣମେଣ୍ଟ ଅନୁସାରେ, ଠିକ୍ ଅଛି। ତାପରେ ଦ ମ୍ୟାକ୍ସିମମ୍ ଏଜ୍ ରିଲାକ୍ସ ବାଇ 5 ଇୟର୍ ରିଲାକ୍ସେସନ୍ ରହୁଛି କାହା ପାଇଁ, SC ଆଉ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 3 ଇୟର୍ ରହୁଛି କାହା ପାଇଁ, OBC ପାଇଁ, ମାନେ 28 ଏଜ୍ ଦେଇଛି ମ୍ୟାକ୍ସିମମ୍, ତ SC ପାଇଁ ଆଉ 5 ବର୍ଷ ଏକ୍ସଟ୍ରା, OBC ପାଇଁ ଆଉ 3 ବର୍ଷ ଏକ୍ସଟ୍ରା, ଠିକ୍ ଅଛି। ନେକ୍ସଟ ରହୁଛି ସାର୍ଟିଫିକେଟ୍ ଲାଗିବ, ସବୁ ଯେକୌଣସି ଆପଣଙ୍କ OBC ସାର୍ଟିଫିକେଟ୍ ହେଉ ସେଇଟା ଲାଗିବ, 1/4/2023 ପରେ ସେ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବା ଦରକାର, ତା ପୂର୍ବରୁ କରିଥିଲେ ସେଇଟା ଭ୍ୟାଲିଡ୍ ହେବ ନାହିଁ, ଠିକ୍ ଅଛି। ଏସବୁ ଜିନିଷ ଆପଣଙ୍କୁ ନୋଟିସ୍ରେ ଚେକ୍ କରିବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଲିଅରଲି ଭିଡ଼ିଓ ବନେଇ ଦେଉଛି, ଆପଣଙ୍କୁ ସୁବିଧା ହେବ। ନେକ୍ସଟ ରହୁଛି ହ୍ୟାଣ୍ଡିକେପ୍, ଯେଉଁମାନଙ୍କର 10 ଇୟର୍ ଏଜ୍ ରିଲାକ୍ସେସନ୍ ସେମାନଙ୍କ ପାଇଁ ଅଛି, 13 ଇୟର୍ ପର OBC ଆଉ 15 ଇୟର୍ ପର ଜେନେରାଲ EWS ପାଇଁ ରହିଛି, ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କୁ ଆସନ୍ତୁ ଦେଖିବା ଏଜ୍ କେତେ ରହିଛି, ଜେନେରାଲି ରହିଛି 18-30, କିନ୍ତୁ ତା ସହିତ ଏଜ୍ ରିଲାକ୍ସେସନ୍ ମିଶିଯିବ ଯେଉଁମାନଙ୍କର ରିଲାକ୍ସେସନ୍ ହେବାର ଥିବ। କ୍ୱାଲିଫିକେସନ୍ କ'ଣ ରହିଛି, ଅପରେଟ କମ୍ ଟେକ୍ନିସିଆନ ପାଇଁ ମେଟ୍ରିକ୍ ୱିଥ୍ 3 ଇୟର୍ ଡିପ୍ଲୋମା ଇନ୍ ମେକାନିକାଲ ଇଲେକ୍ଟ୍ରିକାଲ କେମିକାଲ ପାୱାର ପ୍ଲାଣ୍ଟ ପ୍ରଡକ୍ସନ ଇନ୍ଷ୍ଟ୍ରୁମେଣ୍ଟେସନ ଇଞ୍ଜିନିୟରିଂ ଡିସିପ୍ଲିନ୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନ୍ଷ୍ଟିଟ୍ୟୁସନ୍। ପ୍ରାଇଭେଟ୍ ଡିପ୍ଲୋମା କରିଥିଲେ ବି ସେଇଟା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ହୋଇଥାଏ, ବୁଝିଲ, ତ ଭାବିବେନି କେବଳ ଗଭର୍ଣ୍ଣମେଣ୍ଟରୁ ମିଳିବ। ଫାର୍ଷ୍ଟ କ୍ଲାସ୍ ବ୍ରଏଲର ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍ ଅଫ୍ କମ୍ପିଟେନ୍ସି, ଆପଣଙ୍କୁ ସେଇଟା ମଧ୍ୟ ଦରକାର ବ୍ରଏଲର ପାଇଁ। ନେକ୍ସଟ ରହୁଛି ଆପଣଙ୍କର କ'ଣ, ଅପରେଟର କମ୍ ଟେକ୍ନିସିଆନ ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ ଆପଣଙ୍କୁ ଦରକାର ହେବ ଇଲେକ୍ଟ୍ରିକାଲ ସୁପରଭାଇଜର ସାର୍ଟିଫିକେଟ୍, ତା ସହିତ ଡିପ୍ଲୋମା 3 ଇୟର୍ର, ଠିକ୍ ଅଛି। ମିନିମମ୍ ଏକ୍ସପିରିଏନ୍ସ ବି ଦରକାର 1 ଇୟର୍, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ବା ଆପଣଙ୍କର ଯଦି ଆପଣ ଆପ୍ରେଣ୍ଟିସ୍ କରିଥିବେ, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର ମାର୍କ କେତେ ରହିବା ଦରକାର, 50% ଅନ୍ରିଜର୍ଭ ପୋଷ୍ଟ ଆଣ୍ଡ ପୋଷ୍ଟ ରିଜର୍ଭ OBC EWS, 40% ପୋଷ୍ଟ ରିଜର୍ଭ SC ST ପାଇଁ ରିଜର୍ଭ ରହିଛି। ଆଟେଣ୍ଡାନ୍ସ କମ୍ ଟେକ୍ନିସିଆନ ଯେଉଁଟା ITI ପାଇଁ ରହିଛି ସିଏ 18-10 ରହିଛି, ITI ପ୍ଲସ୍ ଆପଣଙ୍କର କ'ଣ କ'ଣ ଷ୍ଟ୍ରିମ୍ ରହିଛି, ଇଲେକ୍ଟ୍ରିକାଲ ଫିଟର ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ଡିଜେଲ ମେକାନିକ୍ସ କମ୍ପ୍ୟୁଟର ଅପରେଟର ଆଣ୍ଡ ପ୍ରୋଗ୍ରାମ ଆସିଷ୍ଟାଣ୍ଟ COPA ଇନଫର୍ମେସନ ଟେକ୍ନୋଲୋଜି ITI, ଏହିସବୁ ଟ୍ରେଡ଼ରେ ଅଛି, ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର ଚାଲନ୍ତୁ ଦେଖିବା କ'ଣ ରହିଛି ଆମର ପ୍ୟାକେଜ୍ କ'ଣ ରହିଛି। ଦେଖନ୍ତୁ S3 ପାଇଁ ରହିଛି 10.4 ଲାକ୍ ପର୍ ଇୟର୍ର ଏନ୍ଏମ୍ର ପ୍ୟାକେଜ୍ ରହିଛି, ଆଉ 9.9 ଲାକ୍ ରହିଛି ଆମର S1 ପାଇଁ, ମାନେ ଯେଉଁଟା ତା ସହିତ ଆପଣଙ୍କୁ ଏକ୍ସକ୍ଲୁଡ଼ିଂ ଲୋକେସନ୍ ବେସ୍ ଆଲାଓଆନ୍ସ କାଟେଗୋରି ସ୍ପେସିଫିକ୍ ଆଲାଓଆନ୍ସ ଏସବୁ ଜିନିଷ ଏକ୍ସେପ୍ସନ୍ରେ, ଠିକ୍ ଅଛି। ନେକ୍ସଟ ରହୁଛି ଇଲିଜିବଲ କ୍ୟାଣ୍ଡିଡେଟ୍ ୱିଲ୍ ବି ରିକ୍ୱାର୍ଡ଼ ଏଫ୍ୟର୍ ଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଫାର୍ଷ୍ଟ ଆପଣଙ୍କର CBT ହେବ, କମ୍ପ୍ୟୁଟର ଟେଷ୍ଟରେ 100 ମାର୍କ ରହିବ। ନେକ୍ସଟ ରହୁଛି ଆପଣଙ୍କର ଡ୍ୟୁରେସନ୍ ଅଫ୍ CBT 90 ମିନିଟ୍ ରହିବ, 50% ସ୍କୋର ଅଫ୍ ଅନ୍ରିଜର୍ଭ ଯେଉଁମାନେ 50% ସ୍କୋର କରିବେ, 40% ସ୍କୋର ଅର୍ SC ST ମାନଙ୍କ ପାଇଁ ଆଣ୍ଡ PWA ପାଇଁ ସେମାନେ କ୍ୱାଲିଫାଇ କରିବେ ଫାର୍ଷ୍ଟ ରାଉଣ୍ଡରେ। ତାପରେ ନେକ୍ସଟ ଯେଉଁମାନେ CBTରେ କ୍ୱାଲିଫାଇ କରିବେ ସେମାନଙ୍କର ସ୍କିଲ୍ ଟେଷ୍ଟ ହେବ, ତାପରେ ସ୍କିଲ୍ ଟେଷ୍ଟ ହେଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଯେମିତି ହୁଏ 3ଟା ରାଉଣ୍ଡର ସେମ୍ ହେବ, ଠିକ୍ ଅଛି। ତା ସହିତ ଆପଣଙ୍କ ଫିଜିକାଲ ମେଜରମେଣ୍ଟ ମାଗିଛି, ଦେଖନ୍ତୁ ହାଇଟ୍ ଆଉ ୱେଟ୍ର ସେଇଟା ବି ନିହାତି ଜାଣିବା ଦରକାର।
मेल कैंडिडेट पाई हाइट रही 155 सेंटीमीटर आउ वेट रही 45 केजी ता सहित चेस्ट रही 75 सेंटीमीटर 79 सेंटीमीटर एक्सपेंशन कले फीमेल पाई रही 143 सेंटीमीटर वेट 35 केजी 70 सेंटीमीटर एक्सपेंशन से चेस्ट आउ 73 सेंटीमीटर एक्सपेंशन विदाउट एक्सपेंशन 70 आउ 73 होती एक्सपेंशन से तापर डिस्टेंस विजन रोचे 6 आउट ऑफ 12 नियर विजन रोचे 1 और N6 बोथ आईज कलर विजन रोचे नॉर्मल इन लटन टेस्ट विथ मैक्सिमम एपर्चर नाइट ब्लाइंडनेस विल बी डिस्क्वालिफिकेशन जदि कार अंधार कणा रोग थी सी पाइब ना। नेक्स्ट बाइनोकुलर विजन रोचे एसेंशियल सर्जिकल ऑपरेटेड एंड करेक्टेड सिक्वेन्स विल बी एक्सेप्टेबल। नेक्स्ट रोचे हेयरिंग परमानेंट नॉर्मल रहा दरकार शुणा दरकार 30 डेसिबल इन स्पीच फ्रिक्वेन्सी रे आपको शुणा जा दरकार ठीक अच्छे युव जिन देखिए चार्जेस के रही देखो जनरल ओबीसी आउ ईडब्ल्यूएस 500 रही ऑपरेटर कम जोटा डिप्लोमा पोस्ट अच्छी आउ आईटीआई पोस्ट 300 रही आउ एससी एसटी हैंडिकैप रही 150 टाँचा डिप्लोमा आईटीआई 100 रुपीज ऑनलाइन चार्जेस जोटा हाउ टू अप्लाई देखो अप्लाई प्रोसेस देसी इंटरेस्टेड कैंडिडेट विल बी रिक्वायर्ड टू अप्लाई ऑनलाइन ओनली थ्रो सेल्स वेबसाइट www.sales.co.in करियर पेज ठीक अच्छे तापर से कौटे रिडायरेक्ट सेल्स करियर डॉट कॉम को ओनली नो अदर मीन्स आउ कौन वेबसाइट यार अप्लाई हो पारे जिनसा जानते जेको फेक जिन देखिए आपको ऑफिशियल वेबसाइट विषय कहे तो से जिनसठू आप दूरे जातु से आपको रेगुलरली इंस्टाग्राम रे टेलीग्राम रे आउ यूट्यूब रे आपको रिक्वायर्ड इनफॉर्मेशन दूसरी मुझे यूट्यूब आप पूरा पूरा इनफॉर्मेशन देवी कारण इतने आपको बहुत सारा हेल्प है मुझे जानी टाइम बाहर करके दूसरी तो टिके फास्ट सपोर्ट कर दिखाँ एमती परफेक्ट एक्चुअल न्यूज जोटा रियल आपंकर काम आसो से न्यूज पाइबे नेक्स्ट अच्छे। नेक्स्ट आर लास्ट डेट रही 16 डिसेंबर 2023 आउ स्टार्टिंग होची 20/11/2023 ठीक अच्छे 20 तारीख एटा ऑनलाइन अप्लाई आरंभ हो तो 20 तारीख आपके पारे। नेक्स्ट आपंकर जहाँ जहाँ डॉक्यूमेंट रिक्वायर अच्छे सब जाक ये रही आपके चेक करदे आडियोटा को सेयार करदे बेसी लंग करहबनी भिडियोटा को जय जगन्नाथ आपर दिन शुभ मंगलमय हो।